ବିଶ୍ୱ ଆଦିବାସୀ ଦିବସରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଶୋଭାଯାତ୍ରା। ବିଶ୍ୱ ଆଦିବାସୀ ଦିବସରେ ପାଟଣାଗଡ଼ ଆଦିବାସୀ ସଂଘ ପକ୍ଷରୁ ସ୍ଥାନୀୟ ଗଡ଼ଭିତର ଯାତ୍ରା ପଡ଼ିଆରେ ଏକଜୁଟ ହୋଇ ଆଦିବାସୀମାନେ ତାଙ୍କର ଇଷ୍ଟଦେବୀଙ୍କ ନିକଟରେ ପାରମ୍ପରିକ ଶସ୍ତ୍ର ପୂଜା କରିବା ପରେ ଆଦିବାସୀ ନେତା ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘଙ୍କ ନେତୃତ୍ୱରେ ଶହ ଶହ ଆଦିବାସୀମାନେ ନିଜର ଅସ୍ତ୍ରଶସ୍ତ୍ର ଧରି ଏକ ବିରାଟ ଫଟୁଆରେ ଆସି ସ୍ଥାନୀୟ ଆଦିବାସୀ ଭବନରେ ପହଞ୍ଚି ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସାଂସଦ ନିରଞ୍ଜନ ବିଂଶ ସମେତ ବହୁ ସଂଖ୍ୟକ ଆଦିବାସୀମାନେ ଅଂଶଗ୍ରହଣ କରିଥିଲେ। ଆଦିବାସୀଙ୍କ ଐତିହ୍ୟ ସଂସ୍କୃତି ପ୍ରଥା ପରମ୍ପରା ରୀତିନୀତି ପୂଜା ସଂରକ୍ଷଣ ଏଠାରୁ ସିଟି ଧାରା ବରବାଦ କରିବା ଉଦ୍ଦେଶ୍ୟରେ ଓ ୟୁନିଫର୍ମ ସିଭିଲ୍ କୋଡ୍କୁ ରଦ୍ଦ କରାଯାଉ ଜିଲ୍ଲା ପ୍ରଶାସନ ଦ୍ୱାରା କାର୍ଯ୍ୟକାରୀ ନ ହୋଇ ପଡ଼ି ରହିଥିବା ଦରଖାସ୍ତରେ ଜଙ୍ଗଲ ଜମି ଅଧିଗ୍ରହଣ ମୁତାବକ ଗୋଷ୍ଠୀଗତ ଓ ବ୍ୟକ୍ତିଗତ ପଟ୍ଟା ପ୍ରଦାନ କରାଯାଉ, ମଣିପୁରରେ ଆଦିବାସୀ ମହିଳାଙ୍କୁ ଗଣଦୁଷ୍କର୍ମ ପରି ହତ୍ୟା ଘଟଣାରେ ଅଭିଯୁକ୍ତମାନଙ୍କୁ ଫାଶି ଦିଆଯାଉ, ଆଦିବାସୀଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ବନ୍ଦ କରାଯାଉ, ଆଦିବାସୀଙ୍କ ଦେବାଦେବୀ ପୀଠ କଳା ସଂସ୍କୃତିକୁ ରକ୍ଷା କରିବା ସହ ପରମ୍ପରାର ସୁରକ୍ଷା ବ୍ୟବସ୍ଥା କରିବା ପ୍ରଭୃତି ଦାବି କରାଯାଇଛି। ଏହି ଶୋଭାଯାତ୍ରାରେ ହଜାର ହଜାର ଆଦିବାସୀମାନେ ଯୋଗ ଦେଇଥିଲେ। ସୁରକ୍ଷା ବ୍ୟବସ୍ଥା ପାଇଁ ସହରରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି ବୋଲି ପାଟଣାଗଡ଼ ଏସ୍ଡିପିଓ ଜ୍ୟୋତିର୍ମୟ ଭୁକ୍ତା କହିଛନ୍ତି। ଆଜି ହେଲା ବିଶ୍ୱ ଆଦିବାସୀ ଦିବସ, ଆନ୍ତର୍ଜାତୀୟ ଜନଜାତି ଦିବସ। ସାରା ବିଶ୍ୱରେ 50 କୋଟିରୁ ଉର୍ଦ୍ଧ୍ୱ ଆଦିବାସୀ ଆଜିର୍ ଦିନରେ ଆମର ବିଶ୍ୱ ଆଦିବାସୀ ଦିବସ ପାଳନ କରୁଛନ୍। ଆମର ଭାରତର 15 କୋଟି ଆଦିବାସୀ ଭାଇ ଭଉଣୀମାନେ ସାରା ଦେଶରେ ଆଦିବାସୀ ଦିବସ ପାଳନ କରୁଛନ୍। ଆମର ଓଡ଼ିଶାରେ ବି ସବୁଆଡ଼େ ବିଶ୍ୱ ଆଦିବାସୀ ଦିବସ ପାଳନ କରୁଛନ୍। ଇତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଦିବାସୀମାନଙ୍କର ବିଲୁପ୍ତ ପ୍ରାୟ ଆଦିମ କଳା, ଆଦିମ ସଂସ୍କୃତି, ଆମ ନୃତ୍ୟ ଗୀତ ବାଦ୍ୟ ସଙ୍ଗୀତ ପ୍ରଥା ପରମ୍ପରା ରୀତିନୀତି ଧର୍ମ ଭାଷା ବୋଲି ଧୀରେ ଧୀରେ ଯେନ୍ ବିଲୁପ୍ତ ହେଇଯାଉଛେ ସେଟାର ସୁରକ୍ଷା ସଂରକ୍ଷଣ ଏବଂ ପୁନରୁଦ୍ଧାର କରିବାର ଲାଗି ଆଜି ବିଶ୍ୱ ଆଦିବାସୀ ଦିବସ ଏଟା ଘୋଷଣା କରିଥିଲେ ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନ୍। ଆଉ 1994ରୁ ବିଶ୍ୱ ଆଦିବାସୀ ଦିବସ ସରକାରୀ ସ୍ତରରେ ପାଳନ ହେଉଛେ। ଏବଂ କିନ୍ତୁ ଆଦିବାସୀମାନେ ଯେହେତୁ ଆଦିମ ଆଦିବାସୀ, ଆଦିମ ଯୁଗରୁ ଆଦିବାସୀ ଏକତା ରହିଛି। ଆମର ସାରା ପୃଥିବୀରେ ଆଦିବାସୀମାନଙ୍କର ବିବାହ ଜନ୍ମ ମୃତାହ ସଂସ୍କୃତି ସବୁଥିରେ ସମାନତା ରହିଛି। ତ ଏବେ ଆଦିବାସୀମାନଙ୍କର ଆଶା ଏବଂ ଆଶଙ୍କା ଅଛି ଯେ ସେ ଆଦିମ କଳା ସଂସ୍କୃତି ଐତିହ୍ୟ ପ୍ରଥା ପରମ୍ପରା କି ଆଦିବାସୀମାନଙ୍କର ସୁରକ୍ଷା କରିବାର ଲାଗି ଯେନ୍ ଆଦିବାସୀମାନଙ୍କର ରହିଛି ଉଦ୍ୟମ ସେଟାକି ୟୁନିଫର୍ମ ସିଭିଲ୍ କୋଡ଼୍ ମାଧ୍ୟମରେ ଖତମ କରିଦେବାର ଲାଗି ଯୋଜନା କରୁଛନ୍ ବୋଲି ଆଦିବାସୀମାନଙ୍କର ଭିତରେ ଆଶଙ୍କା ରହିଛେ। ସେଥିର୍ଲାଗି ଆଜି ଆଦିବାସୀମାନେ ସବୁଆଡ଼େ ଆଜିର୍ ଦିବସରେ ନିଜର ପ୍ରଥା ପରମ୍ପରା ରୀତିନୀତି ସଂସ୍କୃତିକେ ବଞ୍ଚାବାର୍ ଲାଗି ଏବଂ ନିଜର କଳାକେ ବଞ୍ଚାବାର୍ ଲାଗି ନିଜର ଯାହା ରହିଛି ଆଦିମ ଚାଲିଚଳଣି ଢାଞ୍ଚାକେ ବଞ୍ଚାବାର୍ ଲାଗି ଆଜି ଆଦିବାସୀମାନେ ରାଜରାସ୍ତାକେ ବାହାରିଛନ୍। ଆଜି ଆମର ଆଦିବାସୀମାନଙ୍କର ଲାଗି ଗୋଟେ ପବିତ୍ର ଦିବସ, ବିଶ୍ୱ ଆଦିବାସୀ ଦିବସ। ଆମେ ଏଇଟା ପ୍ରତିବର୍ଷ ଜିଲ୍ଲା 14ଟା ବ୍ଲକ୍ରୁ କର୍ମକର୍ତ୍ତା ଭାଇ ଭଉଣୀ ଗୋଟେ ଜାଗାରେ ଏକତ୍ରିତ ହୋଇକରି ଏ ପର୍ବଟାକେ ଆମେ ପାଳନ କରସୁଁ। ଆମେ ବର୍ଷରେ କାଣା କରିଛୁଁ ଏବଂ ଆଗାମୀ ଆମର କେନ୍ଟା ହକ୍ ଅଛି ସରକାର ପାଖରେ ସେ ସବୁର ଆଜି ଆମର ଦାବି ରହିବା। ଆର୍ ଆମେ ଆଦିବାସୀମାନଙ୍କର ଜମି ଜଙ୍ଗଲ ଶିକ୍ଷା ଏବଂ ଆମର ଐତିହ୍ୟ ସଂସ୍କୃତି ପରମ୍ପରା ବିଷୟରେ ବଜାୟ ରଖବାର୍ ଲାଗି ଆମର ଏସବୁ ଆୟୋଜନ କରାହେସି।